ପୁସ୍ତକ ନିର୍ଜନତାର ସହଚର, ଭାଗ 45, ବିଷୟ ହିମାଳୟରେ ପ୍ରବେଶ। ନିର୍ଜନ କୁଟୀର ପ୍ରସଙ୍ଗର ଆହୁରି ଆଗକୁ। ଧରଣୀରେ ଅବତୀର୍ଣ୍ଣ ହୋଇଥିବା ସେହି ସୌନ୍ଦର୍ଯ୍ୟମୟୀ ଦେବକନ୍ୟା ଅବିରାମ ଗତିରେ କହି ଚାଲିଥାଏ, ମନୁଷ୍ୟକୁ ଭଗବାନ ବୁଦ୍ଧି ଦେଇଛନ୍ତି, କିନ୍ତୁ ସେ ଅଭାଗା ତାର ସଦୁପଯୋଗ କରୁଛି କେଉଁଠି? ତୃଷ୍ଣା ଓ ବାସନାରେ ନିମଜ୍ଜିତ ହୋଇ ସେ ସେହି ଦିବ୍ୟ ବରଦାନର ଦୁରୁପଯୋଗ କରୁଛି। ସେଥିରୁ ଯେଉଁ ଆନନ୍ଦ ମିଳିଥାନ୍ତା, ତହିଁରୁ ବଞ୍ଚିତ ହେଉଛି। ଏ ପ୍ରଶଂସନୀୟ ପ୍ରାଣୀ ମନୁଷ୍ୟ ହୁଏତ କରୁଣାର ପାତ୍ର, କିନ୍ତୁ ସୃଷ୍ଟିର ଅନ୍ୟ ଜୀବ ଏପରି ମୂର୍ଖତା ଆଚରଣ କରନ୍ତି ନାହିଁ। ସେମାନଙ୍କ ଚେତନା ନ୍ୟୁନ। ସେମାନଙ୍କ ଭାବନା ସହ ନିଜ ଭାବନାକୁ ଯୋଗ କରି ଦେଖ। ଏକୁଟିଆ ଭାବ କେଉଁଠି ଅଛି କି? ସମସ୍ତେ ତୋର ସହଚର, ସମସ୍ତେ ତୋର ବନ୍ଧୁବାନ୍ଧବ। କଡ଼ ଲେଉଟିବା ମାତ୍ରେ ନିଦ ଭାଙ୍ଗିଗଲା। ତରବରରେ ଉଠି ପଡ଼ିଲି। ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲି। କର୍ଣ୍ଣପୁଟରେ ଅମୃତ ସରି ଉପଦେଶ ଶୁଣାଉଥିବା ସେ ଦେବକନ୍ୟାକୁ ପାଇଲି ନାହିଁ। ମନେ ହେଲା, ଏଇ ସରିତାରେ ସେ ଲୀନ ହୋଇଯାଇଛି। ମାନବୀ ରୂପ ତ୍ୟାଗ କରି ଜଳରେ ପରିଣତ ହୋଇଛି। ସେ ମନୁଷ୍ୟର ଭାଷାରେ କହୁଥିବା ଶବ୍ଦ ଆଉ ଶୁଣାଯାଉ ନଥିଲା, କିନ୍ତୁ ଝରଝର କଳକଳ ଧ୍ୱନିରେ ସେହି ଭାବ ଗୁଞ୍ଜିତ ହେଉଥିଲା। ମୋ କାନ ତାକୁ ଶୁଣିପାରୁ ନଥିଲା, ମାତ୍ର ମୋ ଆତ୍ମା ତାକୁ ଶୁଣୁଥିଲା। ଏହା ଜାଗୃତି ନା ସ୍ୱପ୍ନ, ସତ୍ୟ ନା ଭ୍ରମ, ମୋ ନିଜ ବିଚାର ବା ଦିବ୍ୟ ସନ୍ଦେଶ ଥିଲା, କିଛି ବୁଝିପାରୁ ନଥିଲି। ଆଖି ମନ୍ଥିଲି, ମୁଣ୍ଡରେ ହାତଟା ବୁଲାଇ ଆଣିଲି। ଯାହା ଶୁଣିଥିଲି, ଦେଖିଥିଲି, ତାକୁ ପୁଣି ଖୋଜି ବସିଲି। କିଛି ମିଳିଲା ନାହିଁ କି ତାର ସମାଧାନ ମଧ୍ୟ ପାଇଲି ନାହିଁ। ଏତିକି ବେଳେ ଦେଖିଲି, ଗଙ୍ଗାର ଲହରୀରେ ଅନେକ ଚନ୍ଦ୍ର ଏକ ରୂପ ହୋଇ ଚତୁର୍ଦିଗରୁ ଏକତ୍ରିତ ହେଉଛନ୍ତି। ସେମାନେ କହୁଥିଲେ, ଆମେ ଏତେ ଚନ୍ଦ୍ର ତୁମ ସହିତ ଖେଳିବା, ହସିବା ପାଇଁ ଆସିଛୁ। ତୁମେ ଆମକୁ ସହଚର ରୂପେ ଗ୍ରହଣ କରିବ ନାହିଁ କି? କ'ଣ ଆମେ ତୁମର ଉପଯୁକ୍ତ ସାଥୀ ନୋହୁଁ? ମନୁଷ୍ୟ, ତୁମେ ତୁମର ସ୍ୱାର୍ଥପର ଦୁନିଆରୁ ଆସିଛ। ସେଠି ଯାହା ଉପରେ ଯାହାର ମମତା ଥାଏ, ଯାହାଦ୍ୱାରା ସ୍ୱାର୍ଥ ସାଧନ ହେଲା, ସେ ତୁମର ପ୍ରିୟ, ଅତି ଆପଣାର। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।